ତ ଇଏ ଯେଉଁ ବାହାରୁ ଯେଉଁ ଚାଉଳ ଆସୁଛି, ତାର ଦର ଦିନକୁ ଦିନ ବଢ଼ିବାରେ ଲାଗୁଛି। ଆଉ ଏବେ ଚାଉଳରେ ପ୍ରାୟ 100ରୁ 200 ଟଙ୍କା ମଧ୍ୟ ରେଟ୍ ବଢ଼ି ସାରିଲାଣି। ବର୍ତ୍ତମାନ ତେଲର ଦର କେତେ ଟଙ୍କା ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ କେତେ ଦର? ଖାଇବା ତେଲ ଉପରେ ଦେଖନ୍ତୁ, 2 ଟଙ୍କାରୁ, ବିଭିନ୍ନ ତେଲରେ 2 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ଘଟିଛି। ଆପଣ ଗୋଟେ ଜିନିଷ, ମୂଳ ଜିନିଷ ଯେତେବେଳେ ଆଣୁଛନ୍ତି, ତା ଦେହରେ ଭଡ଼ା ଦେଇକି ଆସିଲେ, ତାପରେ ଆମେ ବିକିଲୁ, ସିଏ ତାର ଭଡ଼ା ଲାଭ ପକେଇକି ବିକିଲା, ତାପରେ ଯିଏ ନେଲା ସିଏ ତାର ଲାଭ କରି ବିକିଲା। ତେଣୁକରି ଏମିତି ହେଇକିରି କଞ୍ଜ୍ୟୁମର ପାଖକୁ ଗଲାବେଳକୁ ଇଏ ଗୋଟେ ମଲ୍ଟିପୁଲ୍ ଆଡ଼୍ ହେଇ ହେଇ ଚାଲିଥାଉଛି, ଯାହାଦ୍ୱାରା ଗୋଟେ ଲୋକର, ସାଧାରଣ ଲୋକର ଜୀବନ ଜୀବିକାର ଯେଉଁ ବଜେଟ୍ ଥାଉଛି, ସେଥିରେ ସନ୍ତୁଳନ ରହିପାରୁନି। ପେଟ୍ରୋଲ ଓ ଡିଜେଲ ପରେ ଖାଇବା ତେଲର ଦର ବୃଦ୍ଧି କେତେ ଟଙ୍କା ବୃଦ୍ଧି ପାଇଛି ଏବଂ ପ୍ରକୃତରେ କ'ଣ ପାଇଁକି ଏଇଭଳି ଭାବରେ ଖାଇବା ତେଲର ଦର ବୃଦ୍ଧି ପାଉଛି ଏବଂ ତା ସହିତ ରାସନ ସାମଗ୍ରୀର ଦର କେତେ ମାତ୍ରାରେ ବୃଦ୍ଧି ପାଇଛି, ଏ ବାବଦରେ ଅନେକ ଆଲୋଚନା କରିବା। ଆମ ସହିତ ସୁଧାକର ପଣ୍ଡା ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଫୋକସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରକୃତରେ କ'ଣ କହିବା ପାଇଁ ଚାହିଁବେ? ପ୍ରକୃତରେ ଏଇ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଲା, ୟା ପରବର୍ତ୍ତୀ ସମୟରେ ପରିବହନର ଯେଉଁ ବ୍ୟବସ୍ଥା ରହିଛି, ଯାହା ମାଧ୍ୟମରେ ତେଲ ଆସିକି ଆପଣଙ୍କ ପାଖରେ ପହଞ୍ଚୁଛି, କେତେ ଟଙ୍କା ତେଲ ଦର ବୃଦ୍ଧି ପାଇଛି? ଦେଖନ୍ତୁ, ପେଟ୍ରୋଲ ଡିଜେଲ ଗୋଟେ ମୌଳିକ ଆବଶ୍ୟକତା ଆମର। ଯଦି ଡିଜେଲ ବଢ଼ିବ, ତାହେଲେ ପରିବହନ ଖର୍ଚ୍ଚ ବଢ଼ିବ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତ୍ୟେକ ଦିନ ଦର ବୃଦ୍ଧି ଘଟୁଛି, ଏଥିରେ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି ଯେ ଆମେ ପ୍ରାୟ 90% ଜିନିଷ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ। ମନେକର ଆମେ କର୍ଣ୍ଣାଟକରୁ ଚିନି ଆମଦାନୀ କରୁଛେ, ତ କର୍ଣ୍ଣାଟକ ଏଠିକି ପହଞ୍ଚିବା ପାଇଁ ପ୍ରାୟ 1200 1300 କିଲୋମିଟର ଦେଇକି ସେମାନେ ଆସୁଛନ୍ତି। 5 ଦିନ ଲାଗୁଛି, 4-5 ଦିନ ଲାଗି ହେଉଛି। ତେଣୁ ସେମାନେ ରେଟ୍ର ଯେଉଁ ହାୟର ସାଇଡ଼୍ର ଯେଉଁଟା ହେବା କଥା, କାରଣ ସେମାନେ ନିଶ୍ଚିତ ନୁହନ୍ତି କ'ଣ ରେଟ୍ ହେବ, ସେଇ ରେଟ୍ ରଖି ଭଡ଼ା କହୁଛନ୍ତି, ଯାହାଦ୍ୱାରା କି ଭଡ଼ାର ଯେତିକି ବଢ଼ିବା କଥା ତାଠୁ ଅଧିକ ମଧ୍ୟ ବଢ଼ା ସେମାନେ କହୁଛନ୍ତି ଏବଂ ଆମେ ମଧ୍ୟ ସେ ଭଡ଼ାରେ ଆଣିବା ପାଇଁ ବାଧ୍ୟ ହେଉଛୁ। କାହିଁକି ନା ଯଦି ଏଠାରେ ଡ୍ରାଇଆଉଟ୍ ହେଇଯାଏ, ତାହେଲେ ସମସ୍ୟା ସୃଷ୍ଟି ହେବ। ତେଣୁ ଯାହା ଭଡ଼ା ହେବ, ସେ ଭଡ଼ା ଅନୁସାରେ ଆମେ ଆଣିବା ପାଇଁ ବାଧ୍ୟ ହେଉଛୁ। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଆଜ୍ଞା, ଇଏ ଜିନିଷ ଇଏ ଗୋଟେ ଭ୍ୟାଲ୍ୟୁ ଆଡ଼େଡ଼ ହେଇକିରି ପ୍ରତ୍ୟେକ ମୂଲ୍ୟ ବୃଦ୍ଧି ହେଇ ଚାଲିଛି। ଆପଣ ଗୋଟେ ଜିନିଷ, ମୂଳ ଜିନିଷ ଯେତେବେଳେ ଆଣୁଛନ୍ତି, ତା ଦେହରେ ଭଡ଼ା ଦେଇକି ଆସିଲେ, ତାପରେ ଆମେ ବିକିଲୁ, ସିଏ ତାର ଭଡ଼ା ଲାଭ ପକେଇକି ବିକିଲା, ତାପରେ ଯିଏ ନେଲା ସିଏ ତାର ଲାଭ କରି ବିକିଲା। ତେଣୁକରି ଏମିତି ହେଇକିରି କଞ୍ଜ୍ୟୁମର ପାଖକୁ ଗଲାବେଳକୁ ଇଏ ଗୋଟେ ମଲ୍ଟିପୁଲ୍ ଆଡ଼୍ ହେଇ ହେଇ ଚାଲିଥାଉଛି, ଯାହାଦ୍ୱାରା ଗୋଟେ ଲୋକର, ସାଧାରଣ ଲୋକର ଜୀବନ ଜୀବିକାର ଯେଉଁ ବଜେଟ୍ ଥାଉଛି, ସେଥିରେ ସନ୍ତୁଳନ ରହିପାରୁନି। ତେଣୁ ଏ ପରିସ୍ଥିତିରେ ସରକାରଙ୍କୁ ମୋର ନିବେଦନ ହେଉଛି, ଯଦିଓ ସରକାରଙ୍କ କହିବା କଥା ହେଉଛି ଯେ ଭୋଲାଟାଇଲ୍ ହେଉଛି ରେଟ୍, ଏସବୁ ଜିନିଷ, ଏ କଥା ମାନିଲେ ମଧ୍ୟ ଆମେ ଅତ୍ୟନ୍ତ ପକ୍ଷରେ ଗୋଟେ ସପ୍ତାହ ପାଇଁ ବା ଗୋଟେ ଜିନିଷ ଯଦି ରେଟ୍ ଠିକ୍ ରଖିବା ବା ଯାହା ବଢ଼ିବା କଥା ଯଦି ଏକାଥରେ ବଢ଼ିକରି କୁହାଯିବ, ତାହେଲେ ହୁଏତ ଗୋଟେ ପ୍ରକାର ଆମେ ନିଶ୍ଚିତ ହେବା ଯେ ଏଇ ରେଟ୍ ବର୍ତ୍ତମାନ ବଢ଼ିଛି, ଏଇ ରେଟ୍ରେ ଚାଲିବ ଏବଂ ସେଇ ଅନୁସାରେ ଟ୍ରାନ୍ସପୋର୍ଟର ମଧ୍ୟ ତା'ର ଭଡ଼ା ନିର୍ଣ୍ଣୟ କରିକି ରଖିବ। କିନ୍ତୁ ଯଦି ଏମିତି ସବୁଦିନେ ଭଡ଼ା ବଢ଼ିବା କଥା ଦେଖାଯିବ, ତାହେଲେ ଇଏ ଗୋଟେ ଭଡ଼ାର ଅନିଶ୍ଚିତତା ଭିତରେ ଆମେ ଗତି କରୁଛେ। ଯେ ବର୍ତ୍ତମାନ ତେଲର ଦର କେତେ ଟଙ୍କା ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ କେତେ ଦର? ଖାଇବା ତେଲ ଉପରେ ଦେଖନ୍ତୁ, 2 ଟଙ୍କାରୁ, ବିଭିନ୍ନ ତେଲରେ 2 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ଘଟିଛି। ଆଉ ବାକି ଅନ୍ୟ ଜିନିଷ ବିଶେଷ କିଛି ଦର ବୃଦ୍ଧି ଘଟି ନାହିଁ। କିନ୍ତୁ ଯେଉଁ ଚାଉଳ ଗୁଡ଼ିକ ବାହାର ରାଜ୍ୟରୁ ଆସୁଛି, ସେ ମଧ୍ୟ ଦର ବୃଦ୍ଧିର ସମ୍ଭାବନା ଦେଖାଦେଇଛି। କାରଣ ଆମେ ମୋଟା ଚାଉଳ ଉପରେ ପୁରା ଆମର ଆତ୍ମନିର୍ଭରଶୀଳତା ଅଛି, ଆମେ ବାହାର ରାଜ୍ୟକୁ ମଧ୍ୟ ଏକ୍ସପୋର୍ଟ କରୁଛେ। କିନ୍ତୁ ଯେଉଁ ସରୁ କ୍ୱାଲିଟିର ଚାଉଳ, ଯେଉଁଟା ଫାଇନ୍ କ୍ୱାଲିଟି ଚାଉଳର, ବର୍ତ୍ତମାନ ସୁଦ୍ଧା ବି ବାହାର ରାଜ୍ୟରୁ ବିପୁଳ ପରିମାଣରେ ଆସୁଛି। ତ ଇଏ ଯେଉଁ ବାହାରୁ ଯେଉଁ ଚାଉଳ ଆସୁଛି, ତାର ଦର ଦିନକୁ ଦିନ ବଢ଼ିବାରେ ଲାଗୁଛି। ଆଉ ଏବେ ଚାଉଳରେ ପ୍ରାୟ 100ରୁ 200 ଟଙ୍କା ମଧ୍ୟ ରେଟ୍ ବଢ଼ି ସାରିଲାଣି ଏବଂ ପରିବହନ ଖର୍ଚ୍ଚ ମଧ୍ୟ, ଯେତେବେଳେ ବାହାରୁ ଆସୁଛି, ପରିବହନ ଖର୍ଚ୍ଚ ମଧ୍ୟ ଲାଗୁଛି। ସେଥିରେ ମଧ୍ୟ ପରିବହନ ଖର୍ଚ୍ଚରେ ମଧ୍ୟ 50-60 ଟଙ୍କା ବୃଦ୍ଧି ଘଟିଛି। ତେଣୁ ଇଏ ପରିସ୍ଥିତିରେ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ଚାଉଳ ଗୋଟେ ଜିନିଷ ଟିକେ ଦର ବୃଦ୍ଧି ଘଟିଛି। ଆଉ ବାକି ସବୁ ଜିନିଷ ବର୍ତ୍ତମାନ ନର୍ମାଲ୍ ଅଛି। ଆପଣଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଡିକ୍ଲେୟାର ହେଉଛି, ତା ଉପରେ ମଧ୍ୟ କିଛି ଦର ବୃଦ୍ଧି ଘଟୁଛି। ଯେମିତି ହରଡ଼ର ମିନିମମ୍ ସପୋର୍ଟିଂ ପ୍ରାଇସ୍ ଡିକ୍ଲେୟାର ହେଲା, ସେମିତି ମୁଗ, ଏଇ ପ୍ରଭୃତି ଜିନିଷର ମଧ୍ୟ ଦର ବୃଦ୍ଧି ଟିକେ ଘଟିବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ଆମେ ଆଗରୁ କିଣିଥିଲୁ, ବର୍ତ୍ତମାନ ମାଲ ଆସି ବର୍ତ୍ତମାନ ସୁଦ୍ଧା ଦର ବୃଦ୍ଧି ବର୍ତ୍ତମାନ ଲାଗୁ ହେଇନାହିଁ। କିନ୍ତୁ ଯଦି ଆମର ଜିନିଷ ସରିଲା ପରେ ନୂଆ ଜିନିଷ ଆମେ କିଣିବୁ, ନୂତନ ଭାବରେ ଭଡ଼ା ଦେବୁ, ତାହେଲେ ନିଶ୍ଚିତ ଭାବେ ଯେଉଁ ରେଟ୍ରେ କିଣିବୁ ତାଠାରେ କିଛି ପ୍ରଫିଟ୍ ରଖିକି ନିଶ୍ଚୟ ଭାବେ ବିକ୍ରି ହେବ। ଆଚ୍ଛା, ଯଦି କହିବା କି ପେଟ୍ରୋଲ ଏବଂ ଡିଜେଲ ପରେ ଯେଉଁଭଳି ଭାବରେ ରାସନ ସାମଗ୍ରୀ, ଖାଇବା ତେଲର ଦର ବୃଦ୍ଧି ପାଇଛି ଏବଂ ପାଇବାର ମଧ୍ୟ ସମ୍ଭାବନା ରହିଛି, ତ ଏଥିପାଇଁ ଜନସାଧାରଣ ଯେଉଁମାନେ ରହିଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି? ନାଇଁ, ଦେଖନ୍ତୁ, ଗୋଟେ ସାଧାରଣ ଲୋକଟେ ବହୁତ ସମସ୍ୟାର ସମ୍ମୁଖୀନ ହେବ। କାରଣ ଆମେ ଯଦି କହିବା 7-8 ଟଙ୍କା ଡିଜେଲରେ ବଢ଼ିଗଲେ, ଏମିତି କିଛି ବିଶେଷ ବଢ଼ିନି, ସେଇଟା ଦେଖିବାକୁ ତ କିଛି ବଢ଼ିନି। କିନ୍ତୁ ଏତେ ଗୋଟେ କନଜ୍ୟୁମର ପାଖକୁ ଯାଉଛି ଲାଷ୍ଟ କନଜ୍ୟୁମ୍ ହେବା ପାଇଁ, ସେ 7-8 ଟଙ୍କାଟା ବହୁ ଗୁଣରେ ବଢ଼ିଯାଉଛି। ତେଣୁ ତାର ଯେଉଁ ଜୀବନ ଜୀବିକା ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ୁଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବା, ଯେହେତୁ ବର୍ତ୍ତମାନ ଯେଉଁ ପ୍ରକାର ବିଶ୍ୱରେ ଅସ୍ଥିରତା ଦେଖାଦେଇଛି, ଆପଣଙ୍କର ଯେଉଁ ଯୁଦ୍ଧ ପାଇଁ ବୋଲିକିରି ସବୁ ବିଶ୍ୱ ସାରା ଅସ୍ଥିରତା ଭିତରେ ଅଛି ଏବଂ ତା ଭିତରେ ଭାରତ ମଧ୍ୟ ସେ ଭିତରେ ଲଢ଼ୁଛି। ତେଣୁ ଆମର କହିବା କଥା ହେଉଛି, ସରକାରଙ୍କୁ ଆମେ ସବୁ ପ୍ରକାର ସହଯୋଗ କରିବା। କିନ୍ତୁ ଯଦି ଆମେ କେତେ ସହଯୋଗ କରିବା, ମ୍ୟାକ୍ସିମମ୍ ଭିତରେ ଆମେ ଆମ ସହଯୋଗକୁ ରଖିପାରିବା, ତାହେଲେ ହିଁ ଯାଇକରି ଆମେ ଚଳିପାରିବା। ଆମେ ସବୁ କଥାରେ ସମାଲୋଚନା କରିକିରି ଲାଭ ନାହିଁ। କିନ୍ତୁ ସରକାର ଯେଉଁ ଗଠନ ମାନେ ସଂଗଠିତ ଭାବେ ଏବଂ କେମିତି ସୁଚିନ୍ତିତ ଭାବରେ ଏଇ ଦରକୁ ନିୟନ୍ତ୍ରଣ କରିପାରିବେ, ସେ ବିଷୟରେ ସରକାର ଚିନ୍ତା କରିବା ଉଚିତ ଏବଂ ପବ୍ଲିକ୍ ମଧ୍ୟ ସରକାରଙ୍କୁ ସହଯୋଗ କରିବା ଉଚିତ। ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ କଥା ହେଉଥିଲେ, ସାର୍ଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ପରେ ଖାଇବା ତେଲ କେଉଁଭଳି ଭାବରେ ମହଙ୍ଗା ହୋଇଛି, ପାଖାପାଖି 2 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ। ଏନେଇକି ଜନସାଧାରଣ ଯେଉଁମାନେ ରହିଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ପରେ ଖାଇବା ତେଲ କଥା କୁହନ୍ତୁ, ରାସନ ସାମଗ୍ରୀ କଥା କୁହନ୍ତୁ, ଦର ବୃଦ୍ଧି ପାଇବାରେ ଲାଗିଛି। ତ ଏହାକୁ ନେଇକି ଆପଣମାନେ କେତେ ହଇରାଣ ହେଉଛନ୍ତି? ବହୁତ ହଇରାଣ ଲୋକମାନେ, ଜନସାଧାରଣ ହଇରାଣ ହେଉଛନ୍ତି। ଆଉ କ'ଣ କରିବା? ସେ ରେଟ୍ ଉପରେ ରେଟ୍ ସବୁ ଜିନିଷ ବଢ଼ି ଚାଲିଛି। ଜନସାଧାରଣ ବିପୁଳ ପରିମାଣରେ ହଇରାଣ ହେଉଛନ୍ତି। ଆଉ ଇଆଡ଼େ ଯୁଦ୍ଧ ଚାଲିଲା ବୋଲି କହୁଛନ୍ତି, ଦରଦାମ ବୃଦ୍ଧି ଚାଲିଛି, ସବୁ ପ୍ରକାର ଦରଦାମ ବୃଦ୍ଧି ଚାଲିଛି, ଲୋକମାନେ ହଇରାଣ ହେଉଛନ୍ତି ଆଉ। କିନ୍ତୁ ଯେଉଁମାନେ କାମ କରୁଛନ୍ତି, ରାତି ପାହିଲେ କାମ କଲେ ହିଁ ସେମାନଙ୍କ ପରିବାର ଚଳିବ, କହିପାରିବା କି ସେମାନଙ୍କୁ ଏକ ପ୍ରକାର ବାଧକ ସୃଷ୍ଟି ହେବ? ଆଜ୍ଞା, ନିଶ୍ଚୟ ବାଧକ ସୃଷ୍ଟି ହେବ, ନିଶ୍ଚୟ ଆଜ୍ଞା। କିନ୍ତୁ ଏଇ ଯେଉଁ ଗୋଟେ ମାସରେ ଚାରିଥର ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପାଇବା, ବର୍ତ୍ତମାନ ଖାଇବା ତେଲର ଦର 2 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି, ତା ସହିତ ଅନ୍ୟ ରାସନ ସାମଗ୍ରୀ ମଧ୍ୟ ରହିଛି ଯାହାର ଦର ବୃଦ୍ଧି ପାଇବାକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସମ୍ଭାବନା କରାଯାଇନି, କିଛି ବି ସ୍ଥିର କରାଯାଇନି, ତ ଏହା ଫଳରେ ଏଇଭଳି ଭାବରେ ସବୁ ଜିନିଷର ଦର ବୃଦ୍ଧି ହେଲେ ଆପଣମାନେ କେତେ ହଇରାଣ ହେବେ? ବହୁତ ଲୋକମାନେ, ଜନସାଧାରଣ, ଗରିବ ଲୋକ ସବୁଥିରୁ ବଳି ପଡ଼ୁଛନ୍ତି ପ୍ରତ୍ୟେକ ଇଏରେ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ କେଉଁଭଳି ଭାବରେ ସାଧାରଣ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। କେବଳ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇଲେ ଯେ ସାଧାରଣ ଲୋକମାନେ ହଇରାଣ ହରକତ ହେବେ ଏହା ନୁହେଁ, ତା ସହିତ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇବାକୁ ନେଇକି ବିଭିନ୍ନ ପ୍ରକାରର ଦର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଆମେ କହିବା ପରିବହନ ବ୍ୟବସ୍ଥା, ପରିବହନ ଦ୍ୱାରା ଯେଉଁ ସବୁ ରାସନ ସାମଗ୍ରୀ ଆସୁଛି, ଖାଇବା ତେଲ ଆସୁଛି, ତାର ଦର ବୃଦ୍ଧି ପାଇବା ସହିତ ବିଭିନ୍ନ ପ୍ରକାର ଜିନିଷର ମଧ୍ୟ, ପରିବା କଥା କୁହନ୍ତୁ ଅଥବା ଅନ୍ୟ କୌଣସି ଜିନିଷ କଥା କୁହନ୍ତୁ, ଯେତେବେଳେ କୌଣସି ଜିନିଷ ଟ୍ରାନ୍ସପୋର୍ଟେସନ୍ ହେଉଛି, ଯାହା ଫଳରେ କି ଆମେ କହିପାରିବା ସବୁ ପ୍ରକାରର ଦର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାକୁ ନେଇକି ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ ଚିନ୍ତାର ଶିକାର ହେଉଛନ୍ତି ଏବଂ ସେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଯାହା ସେମାନଙ୍କ ଠାରୁ ପ୍ରତିକ୍ରିୟା ଶୁଣିଥିଲେ। କିନ୍ତୁ ବର୍ତ୍ତମାନର କଥା ଯଦି କହିବା, ପେଟ୍ରୋଲ ଏବଂ ଡିଜେଲର ଦର ଗୋଟେ ମାସରେ ଚାରିଥର ବୃଦ୍ଧି ପାଇଲା। ତାପରେ ବର୍ତ୍ତମାନ ଯଦି କହିବା, ଖାଇବା ତେଲର ଦାମ 2 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି ଏବଂ ଆଗକୁ କେତେ ଟଙ୍କା ବୃଦ୍ଧି ପାଇବ ତାର କୌଣସି ଆଶଙ୍କା ମଧ୍ୟ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ପ୍ରକୃତରେ କ'ଣ ଘଟଣା ଘଟିବ? ଏଇଭଳି ପ୍ରକାରରେ ଦର ବୃଦ୍ଧି ହେଇ ଚାଲିବ ନା ଏଇଠି ସ୍ୱାଭାବିକ ସ୍ଥିତି ହେଇଯିବ, ତାହା କେବଳ ଅପେକ୍ଷା ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ report, focus plus.